ବାରଣ୍ଡାରେ ଚାଲିଛି ପାଠପଢ଼ା। ଖରାଦିନ ତାତି ବଢ଼ିଛି, କିନ୍ତୁ ଏଠାରେ କୁନି କୁନି ଶିଶୁମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏହି ବାରଣ୍ଡାରେ ଗଢ଼ା ହେଉଛି ଭବିଷ୍ୟତ। ଏହିଠାରେ ବି ମଧ୍ୟାହ୍ନ ଭୋଜନ, ଥାଳି ଧରି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ମାଧପୁର ପଞ୍ଚାୟତର ଉଚ୍ଚବାଲି ନୃତ୍ୟ ପ୍ରାଥମିକ ବିଦ୍ୟାଳୟରେ। ଏବେ ଚାଲନ୍ତୁ କ୍ଲାସରୁମ୍ ଭିତରକୁ ଯିବା। କଂକ୍ରିଟ୍ ଛାଡ଼ିଯାଇ ରଡ୍ ଦିଶୁଛି, କାନ୍ଥ ସାରା ଫଟା, ବିପଦ ସଂକୁଳ ଅବସ୍ଥାରେ ଉଚ୍ଚବାଲି ନୃତ୍ୟ ପ୍ରାଥମିକ ବିଦ୍ୟାଳୟ। ଏହି କ୍ଲାସରୁମ୍ଗୁଡ଼ିକ 5 ବର୍ଷ ତଳୁ ଭାଙ୍ଗିରୁଜି ଯାଇଥିବା ବେଳେ ସେବେଠାରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ସ୍କୁଲ ଘର ଛାତ ଭାଙ୍ଗିଯାଇଛି, ସ୍କୁଲ ଘର ଭାଙ୍ଗିଯାଇଛି, ଆଉ ସେଇପାଇଁ ବାରଣ୍ଡାରେ ବସି ପାଠ ପଢ଼ୁଛି। ମୁଁ ଟ୍ରାନ୍ସଫର ହେଇକି ଆସିଲା ପାଖରୁ ବାରଣ୍ଡାରେ ଆଉ ସକାଳେ 5 ବର୍ଷ ପାଖରେ। ହଁ, ବିଏଙ୍କୁ ଡିଏଙ୍କୁ ଜଣା ହେଇଛି, ସେମାନେ କହିଲେ ହଁ ଦେବା ବି କହିଲେ, ନୂଆ ଯଦି ଗୋଟେ ଦେଲେ ସେ ବି କମ୍ପ୍ଲିଟ୍ ହେଇନି, ଅଧା ହେଇଯାଇଛି। ସରକାର ଯଦି ଚାହିଁବେ ଘରଟା ଏଇଟା କମ୍ପ୍ଲିଟ୍ କରିଦେନି କି ଗୋଟେ ନୂଆ ଘର ଦେଲେ ଭଲ ହୁଅନ୍ତା। ଆମର କ୍ଲାସରୁମ୍ ନାହିଁନି, ଆଉ କ'ଣ ଆଉ ଆମ ଛାତ ଆଉ କାନ୍ଥ ଫାଟିଯାଇଛି, ଆଉ ଆଉ ଆମ ଛାତ ଫାଟିଯାଇଛି ଆଉ କାନ୍ଥ ଫାଟିଯାଇଛି, ଆଉ ଆମେ ଆମେ ବାରଣ୍ଡାରେ ପାଠ ପଢ଼ୁଛେ। କେତେ ବର୍ଷ ହେଲା ଏମିତି ବାରଣ୍ଡାରେ ପାଠ ପଢ଼ୁଛେ? 5 ବର୍ଷ। 5 ବର୍ଷ ବିତିଗଲା, କିନ୍ତୁ ମରାମତି ହେଲାନି ସ୍କୁଲ ଘର। ଅନେକ ସ୍ଥାନରେ ଛାତ ଫାଟି ଆଁ କରିଛି, କେତେବେଳେ ଯେ ଭୁଶୁଡ଼ି ଯିବ କହିହେବନି। କିନ୍ତୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏନେଇ ବିଇଓ ଓ ଡିଓଙ୍କୁ ବାରମ୍ବାର ଅଭିଯୋଗ ପରେ ବଡ଼ସାହି ପଞ୍ଚାୟତ ସମିତି ଡିପିପି ଯୋଜନାରେ 2016-17 ଆର୍ଥିକ ବର୍ଷରେ 4,10,000 ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲେ। ଏହାପରେ ନିର୍ମାଣ ଆରମ୍ଭ ହେଲା, ମାତ୍ର ଅଧା ପନ୍ତରିଆ ଭାବେ ପଡ଼ିରହିଛି, ଆଉ ଆସୁନି ଅନୁଦାନ। 5 ବର୍ଷ ଭିତରେ ଇଏ ଘରର ଯେଉଁ ଅବସ୍ଥା, ସବୁଦିନେ ମୁଁ ଠାକୁରଙ୍କୁ ଏଇ ପିଲାଙ୍କ ପାଇଁ, ଏଇ ଗାଁ ପିଲାଙ୍କ ପାଇଁ, କାରଣ ଏଇ ପିଲା ମୋହରି ପାଖରୁ ଯାଇଛନ୍ତି ଏଇ ସ୍କୁଲକୁ, କିନ୍ତୁ ଦୁଃଖ ଲାଗୁଛି ଏଭଳି ଛାତ ଫାଟିଛି ନା, ଏଠି ଗୋଟେ ଟିଚର ବସିବାଟା ସୁରକ୍ଷିତ ନା ଗାଁଟା ସାରାର ଭବିଷ୍ୟତ ବସିବାଟା ଗୋଟେ ସୁରକ୍ଷିତ, ଏଭଳି ଜାଗାରେ ସ୍କୁଲ ଚାଲିଛି, ଆମେ କ'ଣ କରିପାରିବା? ଆମେ ତ ଶୁଣୁଛୁ ସରକାର ବହୁ ଟଙ୍କା ଦେଉଛନ୍ତି, କିନ୍ତୁ କାମ ତ ଏଇଭଳିଆ। ସେଟା ଶୁଣନ୍ତୁ, ଆମ ହାତରେ ଆଉ ଯେ ଆଗରୁ ଆସୁଥିଲା ଏସିଆ ବିଲ୍ଡିଂ ବୁଝିଲେ ନା, ସେଗୁଡାକୁ ଆଉ ସର୍ବଶିକ୍ଷା ତରଫରୁ ମାନେ ଡିପାର୍ଟମେଣ୍ଟ ତରଫରୁ କିଛି ମାନେ ଆମ ପାଖରେ ନାହିଁ। ସେଇଟା ଆପଣ ସରପଞ୍ଚ ଦେଇପାରିବେ ହେଲା? ଆଚ୍ଛା, ରିପେୟାରିଂ ହବ କି? ସର୍ବଶିକ୍ଷା ଅଭିଯାନ ତରଫରୁ ଦିଆ ହଉଥିଲା, ଏବେ ଆମ ହାତରୁ ସେଟା ନାହିଁ। ସରପଞ୍ଚ ଦେଇପାରିବେ, ନହେଲେ ଜିଲ୍ଲା ପରିଷଦ କି ପିଏସ ମେମ୍ବର କି ଆପଣଙ୍କ ବିଡିଓଙ୍କୁ କହିଛି ଯଦି ଗୋଟେ ତାଙ୍କ କୌଣସି ଫଣ୍ଡ ଦେଇପାରିବେ, କିନ୍ତୁ ଆମ ହାତରେ ଗୋଟେ ଟଙ୍କା ନାହିଁ ଯେ ଆମେ ଆପଣଙ୍କ ସ୍କୁଲ ପାଇଁ ଗୋଟେ ବିଲ୍ଡିଂ କରିପାରିବୁ। ତେଣୁ ସରପଞ୍ଚ କୁହନ୍ତୁ, ଯଦି ରିପେୟାରିଂ ହବ ମୋତେ କୁହନ୍ତୁ, ମୁଁ ଯାଇକି ପଠେଇବି, ସେ ଯଦି ତାର ଏଷ୍ଟିମେଟ୍ କରିକି ପ୍ରପୋଜାଲ ଯିବ ଆସିଲେ ହବ। ପଦାରେ ପଡ଼ିଛି ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା, ପଦାରେ ପଡ଼ିଛି ଗ୍ରାମାଞ୍ଚଳରେ ଥିବା ସ୍କୁଲର ବାସ୍ତବ ସତ। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ପଢ଼ୁଥିଲେ ବି ପଡ଼ୁନି ସରକାରଙ୍କ ନଜର। କେବେ ନିର୍ମାଣ ହେବ ସ୍କୁଲ ଘର, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।